ନମସ୍କାର, welcome to my another new vlog। ଯେହେତୁ ମୁଁ ଘରକୁ ଆସିଥିଲି, ତ ଆମେ ପ୍ଲାନିଂ କରିଥିଲୁ ଫ୍ୟାମିଲି ସହିତ ଧ୍ୟାନକୁ ଯିବା ପାଇଁକି। ଏଇଠି ମୁଁ ଆଗରୁ ବି ବହୁତ ଟାଇମ୍ ଆସିଛି, କିନ୍ତୁ ଯାଇ ହୁଏନି। ଯେହେତୁ ମୁଁ ସର୍ଟ ପିରିୟଡ଼ରେ ଆସିଥାଏ, ତ ଯାଇ ହୁଏନି ଯେତେବେଳେ। ଏଇଥରିକ ମୁଁ ଲଙ୍ଗ୍ ଛୁଟି ନେଇକି ଆସିଥିଲି, ତ ଏଇଥରିକ ଆମେ ଯାଇଥିଲୁ, ଫ୍ୟାମିଲି ସହିତ ଆମେ ଯାଇଥିଲୁ ଏଇଠିକୁ। ଏଠି ବହୁତ ସୁନ୍ଦର ଜାଗା। ଯଦି କେବେ ଆପଣମାନେ ଆସିଥିବେ, ଜାଣିଥିବେ। ଯଦି ବି ଆସିନାହାନ୍ତି, ତାହେଲେ ଏଇଠିକି ଭିଜିଟ୍ କରନ୍ତୁ। ଏଇଟାକୁ ପୁରୀ କୁହାଯାଏ, ସେକେଣ୍ଡ ପୁରୀ ବୋଲି। ଆଉ ଏଠି ପଞ୍ଚସଖାଙ୍କ ଧ୍ୟାନପୀଠ ବୋଲି ବି କୁହାଯାଏ। ଆଉ ଯଦି କିଏ ଜାଣିଛନ୍ତି, ତାହେଲେ ମାଳିକା ସହିତ ବି ବହୁତ କିଛି ରିଲେଟେଡ଼୍ ଅଛି, ତ ଆପଣ ମନ୍ଦିରରେ ଯାଇକି ବି ଜାଣିପାରିବେ। ତ ବାହାରେ ଏଇଠି ପୂଜା ଜିନିଷ ମୁଁ ନେଇଯାଇଥିଲି। ଭିତରେ ବି ମିଳେ ପୂଜା ଜିନିଷ, କିନ୍ତୁ ସେଦିନ ବନ୍ଦ ଥିଲା କ'ଣ ପାଇଁ, ତ ଆମେ ବାହାରୁ ହିଁ ଏଇଠି ପୂଜା ଜିନିଷ ନେଇଯାଇଛୁ। ବାହାରଟା ବି ଏଇଠି ଦେଖନ୍ତୁ ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସରେ ଫାଷ୍ଟ ଏଇଠି ଅରୁଣସ୍ତମ୍ଭ ଅଛି, ତାପରେ ସାଇଡ଼୍ରେ ବି ଘର ଅଛି, ଉପରେ ରୋଷେଇ ଘର ବି ଅଛି। ଏଇଠି ପ୍ରସାଦ ବି ମିଳେ। ଦ୍ୱିପହରେ 12ଟା 12:30 ପରେ ଏଇଠି ପ୍ରସାଦ ମିଳେ। କଦଳୀ ପତ୍ରରେ ବି ଖାଇବା ମିଳେ। ବହୁତ ସୁନ୍ଦର ଖାଇବା ମିଳେ। ଯଦି କିଏ ଖାଇଥିବେ କେବେ, ଜାଣିଥିବେ। ତ ଏବେ ଚାଲନ୍ତୁ, ଠାକୁର ଦର୍ଶନ କରିବା, ଉପରକୁ ଯିବା। ଏ ଯେହେତୁ କାର୍ତ୍ତିକ ମାସ ଥିଲା, ଏଇଠି ହବିଷ୍ୟାଳିମାନଙ୍କୁ ବହୁତ ସାରା ଏଇଠି ଥିଲେ, କାହିଁକିନା ସେମାନେ ୱାନ୍ ମନ୍ଥ ହେଲାଣି ଏଇଠି ରହୁଛନ୍ତି ଆଉ ସେମାନେ ପୂଜା କରୁଛନ୍ତି। ଇଏ ହେଉଛି ମୋ ଦିଦିର ଝିଅ। ସିଏ ବହୁତ ଏକ୍ସାଇଟମେଣ୍ଟ ଥିଲା ମୋଠୁ। ସିଏ ଆକ୍ଚୁଆଲି ଭାବୁଛି କି ଆମେ ପୁରୀ ଯାଉଛୁ ବୋଲି। ତ ତାକୁ ମୁଁ କହିଥିଲି ଆମେ ପୁରୀ ଯାଉଛୁ, ତ ସିଏ ଭାବୁଛି କି ପୁରୀ ଯାଉଛୁ। ଯେତେବେଳେ କହିଲି ପହଞ୍ଚିଗଲୁ, ସିଏ ଭାବୁଛି କି ଏତେ ଜଲ୍ଦି ଆମେ କେମିତି ପୁରୀରେ ପହଞ୍ଚିଗଲୁ ବୋଲି। ତାପରେ ଆମେ ଯାଇକି ଏବେ ଠାକୁର ଦର୍ଶନ କରିବା। ଏଇଠି ଦେଖନ୍ତୁ କାଳିଆକୁ, କେଡ଼େ ସୁନ୍ଦର ହେଇକି ସେ ବସିଛନ୍ତି। ନନା ଆକ୍ଚୁଆଲି ଟିକେ ଚିଡ଼ଚିଡ଼ ହେଉଥିଲେ, ଭଲସେ ବନେଇବାକୁ ଦେଲେନି। ତ ମୁଁ ଖାଲି ଜଷ୍ଟ ଛୋଟ କ୍ଲିପ୍ ଗୋଟେ ନେଇଥିଲି ଠାକୁରଙ୍କର। ଏପଟେ ନନାଙ୍କ ପୂଜା ପାଇଁକି ମୁଁ ଦେଇ ଦେଇକି ଆସିକି ଦୀପ ଲଗେଇ ଦେଇଥିଲି। ଦୀପ ଲଗେଇ ଦେଇ ସାରିଲା ପରେ ମୁଁ ଯାଇଥିଲି ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁକି। ଆଗରୁ ତ ଠାକୁର ଦର୍ଶନ କରିବାକୁ ଦିଅନ୍ତି ସାଇଡ଼କୁ ଯାଇକି, ଭିତରକୁ ପାଖରେ। ଏବେ କାହିଁକି ସେ ନନା ଦେଉନାହାନ୍ତି, ମୁଁ ଜାଣିନି। ଆଉ ଏଇଠି ଯେଉଁ ହବିଷ୍ୟାଳି ମାନେ ବସିଛନ୍ତି, ଏମାନଙ୍କୁ ଏ ବାବା ଜଣଙ୍କ ମାଳିକା ବିଷୟରେ ଜ୍ଞାନ ଦେଉଛନ୍ତି। ମାଳିକାରେ ଯାହା ଯାହା ଲେଖା ଥିଲା, ସେଇଟା ଏବେ କିଛି କିଛି ଜିନିଷ ହେଉଛି ବୋଲି ସେମାନଙ୍କୁ ସେ କହୁଛନ୍ତି। ଏଇଠି ନନାଙ୍କୁ ଦେଇଥିଲି, ନନା ଏଇଠି ପୂଜା କରିଦେଇଥିଲେ, ତ ମୁଁ ଆଉ ଯାଇକି ଏଇଠି ମୁଣ୍ଡିଆ ମାରି ଦେଇଥିଲି। ମୁଣ୍ଡିଆ ମାରିଲା ପରେ ଏଇଠି ଠାକୁରଙ୍କର ମୁଁ ଦେଖାଉଛି ଦେଖାଉଛି ଠାକୁରଙ୍କର, ଦେଖିବେ ଆପଣ। ଏଇଠି ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆକ୍ଚୁଆଲି ନନା ଦେଲେନି, ନହେଲେ ତ ମୁଁ ବହୁତ ଭଲସେ ଭିଡ଼ିଓ ବନେଇ ଦେଇ ପାରିଥାନ୍ତି। ଫିର୍ ବି ଯେତିକି ହେଇଛି, ଠାକୁର ଦେଖାଯାଉଛନ୍ତି, ସେତିକି ବି ମୋ ପାଇଁ ବହୁତ କାଫି। ଆରାମସେ ଦେଖିକି। ଆଉ ଏଇଠି ମାଆଙ୍କର ମନ୍ଦିର ବି ଅଛି, ବିମଳିନୀ ମାଆଙ୍କ ମନ୍ଦିର ଅଛି। ସେଇଟା ମୁଁ ଦେଖେଇବି ନେକ୍ସଟରେ ଆପଣଙ୍କୁ। ଏଇଠି ଏପଟକୁ ସାଇଡ଼କୁ ଆସିଲା ପରେ ଫାଷ୍ଟ ଜଗନ୍ନାଥ, ତାପରେ ତାଙ୍କର ରାଇଟ୍ରେ ରହିବେ ଏଇଠି ବିମଳିନୀ ମା ମନ୍ଦିର। ସିଏ ବି ବହୁତ ସୁନ୍ଦର ସଜେଇ ହେଇଥିଲେ, ହଳଦୀ ଲଗେଇକି ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର। ଏଇଠି ପୁରା ଏଣ୍ଟ୍ରାନ୍ସଟା ଆର ଯେଉଁ ରହୁଛି, ଉପରଟାର ବହୁତ ମାନେ ଦେଖିବେ ପୁରା ଚାରି କତ ଖାଲି କାଜୁ ଗଛ ଆଉ ଦୂର ଦୂର ତକ ବାଲି। ଆଗରୁ ଏଠି ନଈ ଥିଲା ନା କ'ଣ କୁହନ୍ତି ବୋଲି, ମୁଁ ଏତେ ଭଲସେ ଜାଣିନି। କିନ୍ତୁ ଦୂର ଦୂର ଯେଉଁଠି ଦେଖିବେ, ଖାଲି ବାଲି ହିଁ ଦେଖାଯିବ ଆଉ କାଜୁ ଗଛ ଗୁଡ଼ାକ। ଏପଟେ ହବିଷ୍ୟାଳି ମାନେ ରହୁଥିଲେ ବୋଧହୁଏ, ଏପଟେ ଯେଉଁ ଘରଟା ହେଇଛି। ଆଉ ଏଇଟା ହେଉଛି ଥିଲା ପଞ୍ଚସଖାଙ୍କର ଧ୍ୟାନ ପୀଠ। ଏଇଠି ସେମାନେ ବସିକି ଧ୍ୟାନ କରୁଥିଲେ। ଆଉ ଏ ମନ୍ଦିରଟା ବି ପୁରା ଯେମିତି କୋଣାର୍କର ହେଇଛି, ଚାରିଟା ଚାରି ଚକା ଉପରେ ଅଛନ୍ତି, ଏଇଟା ବି ସେମିତି ପୁରା ସେଇ ଷ୍ଟ୍ରକ୍ଚରରେ ହେଇଛି। ଆଉ ଏପଟେ ହବିଷ୍ୟାଳିମାନଙ୍କର ପୂଜା ଚାଲିଛି ତାଙ୍କର। ସେମାନେ କୀର୍ତ୍ତନ କରୁଥିଲେ ସେଠି। ତାଙ୍କର ନନା ବି ଅଛନ୍ତି ସେଇଠି, ପୂଜା ଚାଲିଛି। ଆଉ ସେପଟେ ମା ଜଣେ ବସିଛନ୍ତି ପୁରା ସଜ ହୋଇକି ରାଧାଙ୍କ ଭଳି। ସିଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିବେ, ସିଏ ପୁରା ସଜ ହେଇକି ବସିଛନ୍ତି ରାଧା ମାଆଙ୍କ ଭଳି। ଆଉ ଏଇଠି ତାଙ୍କର ପୂଜା କାମ ଚାଲିଛି। ଏଇଠି ଗୋଟେ ଦେଖନ୍ତୁ, ଏଇଟା କଉଡ଼ିରେ ବନିଛି। ବହୁତ ସୁନ୍ଦର ସେ ବନିଛି। କେମିତି ବନେଇଛନ୍ତି ମୁଁ ଜାଣିନି। ମୁଁ ପଚାରିଥାନ୍ତି, କିନ୍ତୁ ଯେହେତୁ ସେମାନେ ପୂଜା କରୁଥିଲେ, ମୁଁ ଯାଇ ପଚାରି ପାରିଲିନି। କିନ୍ତୁ ବହୁତ ସୁନ୍ଦର ବନେଇଛନ୍ତି ସେଟା ପୁରା ହୋଲ୍ କଉଡ଼ିରେ। ଏଇଠି ମା ବସିଛନ୍ତି ଦେଖନ୍ତୁ, ହେଇ ପୁରା ରାଧା ମା ହେଇକି ବସିଛନ୍ତି। ଏମାନେ କୀର୍ତ୍ତନ କରୁଥିଲେ। ଏମାନେ ତାଙ୍କର ପୁରା ତାଙ୍କ ପୂଜାରେ ହିଁ ପୁରା ମସ୍ତ ଥିଲେ। ତ ଏଇଠି ମୋର ସବୁ ସରିଗଲା। ଆମେ ପୂଜା ଅଭଡ଼ା ଖାଇପାରିଲୁନି, କାହିଁକିନା ଆମକୁ ଘରକୁ ଯିବାର ଥିଲା। ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ ମର୍ଣ୍ଣିଂରୁ। ତ ଏଇଠି ଠାକୁର ଦର୍ଶନ ହେଇଗଲା। ଏବେ ଏଇଠି ଘରକୁ ଯିବା ଆମେ। ଦେଖନ୍ତୁ, ଏଇଠି ସମସ୍ତେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଯେବେ ଶୋଇଛି ସେ ଭିଜିଟ୍ କରିବେ, ଶାନ୍ତିରେ ଅବଢ଼ା ତାର। ଖାଇକି ଯିବେ। ମୁଁ ତ ଖାଇଛି ଆଗରୁ, ତ ଆଜି ଖାଇପାରିଲିନି, ବଟ୍ ଆପଣ